ଗୁଳୁମୁଳି ସନ୍ଧ୍ୟାଟାରେ ମାମୁଁ ସାଇକେଲ ନେଇ ଆସି ପହଞ୍ଚି ଯାଆନ୍ତି ପରୀକ୍ଷା ସରିଲା ଯେବେ ଶୁଣନ୍ତି। ଖରାଦିନେ ମାମୁଁ ଘରଟାକୁ ପାର୍ବଣ ଫେରେ ଆମ ଭାଇ ଭଉଣୀଙ୍କ ଗହଳି ଚହଳିରେ। ଆଈର ସିନ୍ଦୁକରୁ ତା ଗୁମର କୁମ୍ପି ବାହାରେ, ଆଉ ସବୁ ବୁଲାବିକାଳିଙ୍କ ଭିଡ଼ ଲାଗେ ମାମୁଁ ଘର ଦୁଆରେ। ମାଇଁଙ୍କ ଆଗରେ ଅଳି, ମାମୁଁଙ୍କ ସହ ବଜାର ଯିବାକୁ କଳି, ଆଉ ଭାଇମାନଙ୍କ ସହ ନଦୀରେ ବୁଡ଼ି ଗାଧୋଇବା ପାଇଁ ଅର୍ଦ୍ଦଳି। ଖରା ଛୁଟି କଟିଯାଏ ବ୍ୟସ୍ତତାର ଭିତରେ। ସେ ବ୍ୟସ୍ତତା ଆଜିର ବ୍ୟସ୍ତତା ଠାରୁ କିନ୍ତୁ ବେଶ୍ ନିଆରା। ସନ୍ଧ୍ୟାର ସଞ୍ଜବତୀ ଆଉ ଦାଣ୍ଡପିଣ୍ଡାର କୀର୍ତ୍ତନ, ଗୋଧୂଳିର ବାସ୍ନା ସହ ପାଟିକୁ ପାକୁଳେଇ ଗୋରୁଙ୍କ ଆଗମନ, ଆଉ ଆମେ ସେମାନଙ୍କୁ ଛୁଇଁ ମୁଣ୍ଡିଆ ମାରିବା, ଅବା ରାତିରେ ଛାତ ଉପରେ ଶୋଇ ଶୋଇ ମେଞ୍ଚା ମେଞ୍ଚା ସ୍ୱପ୍ନ। ପାଠ ସାରି ଚାକିରି କଲେ ମାମୁଁ ଘରକୁ ସବୁବେଳେ ଆସିବାର ସେ ମିଛ ପ୍ରତିଶ୍ରୁତି, ଆଈର ଲୁହ ପୋଛୁଥିବା ବେଳର ଅନୁଭୂତି, ଆଉ ମାମୁଁ ଘର ଗାଁକୁ ପଛରେ ପକେଇ ଆଗକୁ ଆଗକୁ ଗଡ଼ୁଥିବା ସେ ସାଇକେଲର ସ୍ମୃତି ଆଜି ଟାଣେ ପଛକୁ ପଛକୁ, ସତେ ଯେମିତି ଆଜି ବି କୋଉ ଏକ ଗ୍ରୀଷ୍ମର ସନ୍ଧ୍ୟା ଅପେକ୍ଷାରତ ଏକ ଅସମ୍ଭବ ପ୍ରତ୍ୟାବର୍ତ୍ତନକୁ, ଅବା ଆମ ମୁହଁରେ ବୋଳିଦେବାକୁ ମିଛର ସେ ଲେପ, ଯାହା ଭରସାରେ ଆଜି ବି ମୋ ଆଈ ଜାଳେ ସଞ୍ଜ ଦୀପ।